ତେବେ ବାବୁସାନଙ୍କର ଶିଶୁପୁତ୍ରର ଜନ୍ମ ନେବା ପରେ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ତେବେ ଫ୍ରେଣ୍ଡସ୍, ଏଥିରୁ ବାଦ୍ ପଡ଼ିନାହାନ୍ତି ଓଲିଉଡ଼ର ଚୁଲବୁଲି ନାୟିକା ଏଲିନା ସାମନ୍ତରାୟ। ତେବେ ଏଲିନା ମଧ୍ୟ ବାବୁସାନଙ୍କର ପୁଅକୁ ଶୁଭେଚ୍ଛା ବର୍ତ୍ତମାନ ଜଣାଇଛନ୍ତି। ତେବେ ଏମିତି ଏକ ଶୁଭେଚ୍ଛା ଜଣାଇଛନ୍ତି ଯାହା ଆପଣ ଶୁଣିଲେ ପୁରା ହସି ହସି ଗଡ଼ିଯିବେ। ଏହା ଆପଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ବାବୁସାନଙ୍କ ପୁଅ ଏବେ ଜୁନିୟର ବାବୁସାନ ବେଶ ଚର୍ଚ୍ଚାରେ ବର୍ତ୍ତମାନ ରହିଆସିଛି। ତେବେ ଫ୍ରେଣ୍ଡସ୍, ଏହାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତେ ବାବୁସାନଙ୍କୁ ୱିଶେସ୍ ଏବଂ କଂଗ୍ରାଚୁଲେସନ୍ ଜଣାଉଛନ୍ତି। ତେବେ ଏଲିନା ମଧ୍ୟ ବାବୁସାନଙ୍କୁ କଂଗ୍ରାଚୁଲେସନ୍ ଜଣାଇଛନ୍ତି। ତେବେ ଏଲିନା ମଧ୍ୟ ବାବୁସାନଙ୍କ ସହିତ କିଛି କଥା ମଧ୍ୟ ସେ ସେୟାର କରିଛନ୍ତି। ଏଲିନା ବାବୁସାନଙ୍କ ପୁଅକୁ କହିଛନ୍ତି ଯେ ଇଏ ହେଉଛି ଜୁନିୟର ବାବୁସାନ, ତେବେ ସେ ଆଗକୁ ମଧ୍ୟ ମୋ ସାଙ୍ଗରେ ଚଳଚ୍ଚିତ୍ର କରିବ। ଫ୍ରେଣ୍ଡ, ସେ ଏହିଭଳି ଥଟା ମଜା କରି କହିଥିବାର ବର୍ତ୍ତମାନ ସେ ନଜର ଆସୁଛନ୍ତି। ତେବେ ଏହି କଥାଟି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ପୁରା ଭାଇରାଲ ହେବାରେ ଲାଗିଛି। ତେବେ ଯେତେବେଳେ ବାବୁସାନଙ୍କ ପୁଅ କଥା ଭାଇରାଲ ହେଇଥିଲା ଆଉ ସେତେବେଳେ ଏଲିନା ତାକୁ ବ୍ଲେସ୍ କରିବା ସହିତ ଜଗନ୍ନାଥ ଯେମିତି ତାଙ୍କର ସବୁ ଦୁଃଖ ସୁଖର ସାଥୀ ହୁଅନ୍ତୁ, ତେବେ ଏ କଥା ମଧ୍ୟ କହିଥିବାର ସେ ନଜର ଆସିଥିଲେ। ତେବେ ସେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି କଥା ଛାଡ଼ିଥିବାର ମଧ୍ୟ ନଜର ଆସିଥିଲା। ଏଲିନା ବର୍ତ୍ତମାନ ବାବୁସାନ ଏବଂ ତୃପ୍ତିଙ୍କୁ ୱିଶ୍ କରିବା ସହିତ ତାଙ୍କର ଆଗକୁ ଜୀବନ କିଭଳି ସୁଖମୟ ହେବା ସହିତ ବାବୁସାନଙ୍କୁ ଯେଭଳି ଭାବରେ ଭଗବାନ ବ୍ଲେସ୍ କରିବେ ଏବେ ତା ଉପରେ ସବୁ ଖୁସି ଢାଳିଦେବେ ଏ କଥା ମଧ୍ୟ ସେ ବ୍ଲେସ୍ କରିଛନ୍ତି। ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଏଲିନା ଏବଂ ବାବୁସାନଙ୍କୁ ଗୋଟେ ଚଳଚ୍ଚିତ୍ରରେ ନିଶ୍ଚିନ୍ତ ଭାବରେ ଦେଖିଛନ୍ତି। ଏବେ ଏହି ଦୁଇ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ? ଏବେ ଏହି ଦୁଇ ଯୋଡ଼ି ଆଉଥରେ ରିପିଟ୍ ହେବା ଦରକାର କି? ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେଇ ଫ୍ରେଣ୍ଡସ୍ ତାହା ଆପଣମାନେ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।